ମୂର୍ତ୍ତି ଉଚ୍ଚତାକୁ ନେଇ ତୁଟୁନାହିଁ ବିବାଦ। ପୂଜା ପାଇଁ ସମୟ ଯେତେ ପାଖେଇ ଆସୁଛି ସମସ୍ୟା ଠିକ୍ ବଢ଼ିବାରେ ଲାଗିଛି। ଖାସ୍ କରି ମାଆଙ୍କ ମୂର୍ତ୍ତି ନିର୍ମାଣ ନେଇ ଏବେ ବି ପୂଜା ମଣ୍ଡପ ଚିନ୍ତାରେ। ଗୋଟିଏ ପଟେ ସରକାରଙ୍କ ବିଜ୍ଞପ୍ତି, ଆଉ ଗୋଟିଏ ପଟେ ହାଇକୋର୍ଟରେ ମାମଲା, ଆଉ ଏହାରି ମଧ୍ୟରେ ଦଶହରା ପୂଜାରେ ଲାଗିଛି ରାଜନୈତିକ ଛୁଙ୍କ। ଖାସ୍ କରି ବିଜେପି ସରକାରଙ୍କ ବିଜ୍ଞପ୍ତିରେ ଥିବା ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାର ନିୟମକୁ ଦୃଢ଼ ଭାବେ ବିରୋଧ କରିଛି। ଏଥିସହ ମହାଳୟାଠାରୁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା ଉପବାସ ମାଧ୍ୟମରେ ଆନ୍ଦୋଳନକୁ ଓହ୍ଲାଇବା ସହିତ ସପ୍ତମୀରୁ ଦଶମୀ କଳା ଦିବସ ରୂପେ ପାଳନ କରିବେ ବୋଲି କହିଛନ୍ତି ସମୀର ଦେ। ସେହିପରି ବାରବାଟୀ କଟକ ବିଧାୟକ ତଥା କଂଗ୍ରେସ ନେତା ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି, ନଚେତ ସୁପ୍ରିମକୋର୍ଟ ଯାଏଁ ଲଢ଼ିବେ ବୋଲି କହିଛନ୍ତି ବିଧାୟକ ମହମ୍ମଦ ମୁକିମ। ସରକାର ତାଙ୍କର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ଯେଉଁପରି ଭାବରେ କଟକ ସହରରେ ମୂର୍ତ୍ତି ନିର୍ମାଣ ହେଉଥିଲା ଏବଂ ଯେଉଁପରି ଭାବରେ ପୂଜା ହେଉଥିଲା ଏବଂ ଯେଉଁପରି ଭାବରେ ମାଇକ୍ରେ ଚଣ୍ଡିପାଠ ହେଉଥିଲା, ଘରେ ବସି ସମସ୍ତେ ଶୁଣୁଥିଲେ, ସେହିପରି କରାଯାଉ। କେବଳ ଭସାଣି ଶୋଭାଯାତ୍ରା, ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଥିରେ କି ଲୋକ ଗହଳି ହେବ ତାକୁ ବନ୍ଦ କରାଯାଉ ଏବଂ ଯଥାରୀତି ପୂଜା ଯେମିତି ହେଉଥିଲା, ପାର୍ବଣ ଯେମିତି ହେଉଥିଲା ତାକୁ ପାଳନ କରିବା ପାଇଁ ଆମେ ଦାବି କରୁଛୁ। ଆଜି ଆମ ଭାବନାକୁ ଆଘାତ ଦେଇଛନ୍ତି, ସବୁ 170 ମଣ୍ଡପକୁ ସେ ଆଘାତ ଦେଇଛନ୍ତି। ତେଣୁ ଆମର ଏଠି ଦାବି ହେଉଛି ଯେ ଆପଣ ତୁରନ୍ତ ଏହାର ପୁନର୍ବିଚାର କରନ୍ତୁ ଏବଂ ଗୋଟିଏ ପକ୍ଷରେ ହାଇକୋର୍ଟରେ କେସ୍ ଅଛି, ମାନ୍ୟବର ହାଇକୋର୍ଟକୁ ଆମେ ଅପେକ୍ଷା ମଧ୍ୟ କରିଛୁ। ହାଇକୋର୍ଟ ଯଦି ସେହିପରି ଭାବରେ ଆମ କଥା ଶୁଣିବେ ତାହେଲେ ମଧ୍ୟ ଆମେ ସେହିପଟେ ଯିବୁ। ଯଦି ହାଇକୋର୍ଟ ଯଦି ଆମ କଥା ଠିକ୍ ଏଇ ଯେଉଁ ଦାବି ଅଛି ତାକୁ ନ ଶୁଣିବେ ତାହେଲେ ମଧ୍ୟ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯିବୁ। ସେପଟେ କଂଗ୍ରେସ ଓ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡ଼ି। ଦଶହରା ପୂଜାକୁ ନେଇ ରାଜନୀତି ତଥା ବିବାଦକୁ ନ ଆଣିବା ପାଇଁ ବିଜେପିକୁ ନିବେଦନ କରିଛି ବିଜେଡ଼ି। ତା ଭିତରେ ମୂର୍ତ୍ତି ଉଚ୍ଚତା କଥା ପୁଣି ସରକାର ଓ କମିଶନରେଟ୍ ପୋଲିସ ନିକଟରେ ଉପସ୍ଥାପନା କରାଯିବ ବୋଲି କହିଛନ୍ତି ବିଜେଡ଼ି ନେତା ଦେବାଶିଷ ସାମନ୍ତରାୟ। ତେଣୁ ଆକୁ ନେଇକି ବିବାଦ ଭିତରକୁ କାହିଁକି ସେ ନେଉଛନ୍ତି? ଶାନ୍ତି କମିଟି ବସି ଗୋଟେ ଡିସିସନ ନେଇଥିଲା, ସେହି ହିସାବରେ ସରକାର ତାକୁ ଗ୍ରହଣ କରିକିରି ସେଇଟାକୁ ଆକ୍ସେପ୍ଟ କରି ଗୋଟେ ନୋଟିଫିକେସନ କରିଦେଲେ। ଅବିକା ଉଚ୍ଚତାକୁ ନେଇ କିଛି ବିବାଦ ଉଠୁଛି, ଇଏ କଥାଟା ତ ହାଇକୋର୍ଟ ଅଧୀନରେ ଅଛି। ତେଣୁ ହାଇକୋର୍ଟ ଯାହା ନିଷ୍ପତ୍ତି ନେବ ଆମେ ମାନିବୁ। ଏବଂ ମୁଁ ବି ଆଗରୁ କହିଛି, ଯଦି କଟକକୁ ଆଉ କ'ଣ କଣ୍ଡିସନ ଅଛି ଯେ ମୂର୍ତ୍ତିର ହାଇଟ୍ଟାକୁ ବୃଦ୍ଧି କରାଯାଉ, ଆମେ ନିଶ୍ଚିନ୍ତ ଭାବରେ ସରକାରକୁ ରିକ୍ୱେଷ୍ଟ କରିବୁ ଏବଂ କମିଶନର ପୋଲିସକୁ ମଧ୍ୟ କହିବୁ, ଆଉ 2 ଫୁଟ 3 ଫୁଟ ଯାହା ବଢ଼େଇଦେବେ। ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ଓ ଆବଦ୍ଧ ପୂଜା ନ କରିବା ଉପରେ ସରକାର ଯଦି ପୁନର୍ବିଚାର ନ କରନ୍ତି ତାହେଲେ କଟକରେ ପୂଜାକୁ ନେଇ ଅସନ୍ତୋଷ ଦେଖାଦେଇପାରେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।